କିଏ ରେକର୍ଡିଂ କରୁଛି? ଆମ ଶାନ୍ତନୁ ଗୀତ ଗାଉଛନ୍ତି। ଶାନ୍ତନୁ ଗୀତ ଗାଉଛ? କେମିତି ଲାଗୁଛି ଗାଇକି ମାଇକରେ? ଭଲ ଲାଗୁଛି। ଚାଓ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଟିକେ ଡିଷ୍ଟାନ୍ସ ଆଉ ଟିକେ ଡିଷ୍ଟାନ୍ସ ତୋରୁ ଲାଗେ ବାରୁଦ ବାରୁଦ ବୁଝିଲେ ଏବେ ମୁଁ ପିକୋମ ପାହାଡ କୁ ଯାଇଥିଲି ମନେ ଅଛି? ହାଇ କହିଦେଲୁ। ଆପଣ ଆସିଲେ ନା ଆପଣ? ଆରେ ହାଇ କହିଦେ। ହଁ ହଁ ଆଗକୁ ଯିବା। ଶ୍ରୀଲଙ୍କାରେ ପଡି ଯିବ ଖର୍ଚ୍ଚା ଲଗେଇଦେ ଶ୍ରୀଲଙ୍କାରେ ପଡି ଯିବ ଖର୍ଚ୍ଚା। କିଏ ରେକର୍ଡିଂ କରୁଛି? ଆମ ଶାନ୍ତନୁ ଗୀତ ଗାଉଛନ୍ତି। ଶାନ୍ତନୁ ଗୀତ ଗାଉଛ? କେମିତି ଲାଗୁଛି ଗାଇକି ମାଇକରେ? ଭଲ ଲାଗୁଛି। ଚାଓ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଟିକେ ଡିଷ୍ଟାନ୍ସ ଆଉ ଟିକେ ଡିଷ୍ଟାନ୍ସ ତୋରୁ ଲାଗେ ବାରୁଦ ବାରୁଦ ବୁଝିଲେ ଏବେ ମୁଁ ପିକୋମ ପାହାଡ କୁ ଯାଇଥିଲି ମନେ ଅଛି? ହାଇ କହିଦେଲୁ। ଆପଣ ଆସିଲେ ନା ଆପଣ? ଆରେ ହାଇ କହିଦେ। ହଁ ହଁ ଆଗକୁ ଯିବା। କିଏ ରେକର୍ଡିଂ କରୁଛି? ଆମ ଶାନ୍ତନୁ ଗୀତ ଗାଉଛନ୍ତି। ଶାନ୍ତନୁ ଗୀତ ଗାଉଛ? କେମିତି ଲାଗୁଛି ଗାଇକି ମାଇକରେ? ଭଲ ଲାଗୁଛି। ଚାଓ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଟିକେ ଡିଷ୍ଟାନ୍ସ ଆଉ ଟିକେ ଡିଷ୍ଟାନ୍ସ ତୋରୁ ଲାଗେ ବାରୁଦ ବାରୁଦ ବୁଝିଲେ ଏବେ ମୁଁ ପିକୋମ ପାହାଡ କୁ ଯାଇଥିଲି ମନେ ଅଛି? ହାଇ କହିଦେଲୁ। ଆପଣ ଆସିଲେ ନା ଆପଣ? ଆରେ ହାଇ କହିଦେ। ହଁ ହଁ ଆଗକୁ ଯିବା। ଶ୍ରୀଲଙ୍କାରେ ପଡି ଯିବ ଖର୍ଚ୍ଚା ଲଗେଇଦେ ଶ୍ରୀଲଙ୍କାରେ ପଡି ଯିବ ଖର୍ଚ୍ଚା। କିଏ ରେକର୍ଡିଂ କରୁଛି? ଆମ ଶାନ୍ତନୁ ଗୀତ ଗାଉଛନ୍ତି। ଶାନ୍ତନୁ ଗୀତ ଗାଉଛ? କେମିତି ଲାଗୁଛି ଗାଇକି ମାଇକରେ? ଭଲ ଲାଗୁଛି। ଚାଓ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଟିକେ ଡିଷ୍ଟାନ୍ସ ଆଉ ଟିକେ ଡିଷ୍ଟାନ୍ସ ତୋରୁ ଲାଗେ ବାରୁଦ ବାରୁଦ ବୁଝିଲେ ଏବେ ମୁଁ ପିକୋମ ପାହାଡ କୁ ଯାଇଥିଲି ମନେ ଅଛି? ହାଇ କହିଦେଲୁ। ଆପଣ ଆସିଲେ ନା ଆପଣ? ଆରେ ହାଇ କହିଦେ। ହଁ ହଁ ଆଗକୁ ଯିବା।